যা ডরকুরি ডরকুরি যা। A few moments later. Namaskar, Jai Jagannath. Kemti achanti apan mane samaste asa karchi samaste bhale thibe aa khushre thibe. Aji mu tikke mane better feel karchi. Steam neithili to bhal lagila. Au kali sandhyale mu steam neithili. Pura to bhal hoini. Thanda ebe bi achi. Khaso tikke kamichi. ଆଉ ଏଇଟା ହେଉଛି ଆଉ ଟିକିଏ ସ୍ଲୋରେ କଥା ହେଉଛି ତ ଟିକିଏ ଦେହ ଟିକିଏ ଖରାପ ଅଛି ସେଥିପାଇଁ ଆଉ ୱେଟ୍ ରେଡ଼ି ହେଇଯାଇଛି ଆଉ ଆଜି ଯେଉଁ ବ୍ଲଗ୍ଟା ପକାଉଛି ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି କାଲିର ମୁଁ ଏଇନା ଏଡ଼ିଟିଂ କରିକି ଜଷ୍ଟ ପକାଉଛି ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ କାଲି କ'ଣ ହେଲା କ'ଣ ନାହିଁ ଘରେ କାଲି ମାନେ ଚିଙ୍କି ପୁରା ଡରିଯାଇଛି ଗୋଟେ ନୂଆ ଲୋକ ଆସିଲେ ଘରକୁ ତ ଦେଖନ୍ତୁ ଚିଙ୍କି କାହାକୁ ଦେଖିକି ଡରିଲା ଏତେ ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ପୁରା ଦେଖନ୍ତୁ ଜାଣିପାରିବେ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ପ୍ଲିଜ୍ ଫଲୋ ମି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ସବୁ ଅପଡ଼େଟ୍ ଆସିଯିବ ତ ବିନା ଡେରିରେ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରୁଛି ତ ଦେଖନ୍ତୁ ତ ମୋତେ ଖାସ ହେଉଛି ନା ତ ଏଇଟା ହେଉଛି ଅଦା ଗୋଲମରିଚ ଡାଲଚିନିର ଏଇଟା ପାଣି ଏଇଟା ପିଇଲେ ଭଲ ଲାଗୁଛି ଆଜିର ବ୍ରେକଫାଷ୍ଟରେ ଚୁଡ଼ା ଉପମା ସବୁ ପିଇ ଦେ ତାର ଆଉ ଟିକେ ତେ କ୍ଷୀର ଦେଇଦେ ଟିକେ ଏଇ ତୋ କ୍ଷୀର ସିଏ ପିଇ ଦଉଛି ଏଇ ତୋ କ୍ଷୀର ସିଏ ପିଇ ଦଉଛି ଆ ସିଏ ଏଇଠି ଚଢିଥିଲା ନା ଇଏ ତାକୁ ଶୁଙ୍ଘୁଛି ବସିକି ନା ବେଡସିଟ ଉଠୁ ପିଲା ତୋର ଦୁଧ ପିଇଦେଲା ନା ବସିକି ଦୁଧ ପିଇଦେଲା ଦେଖେ ଡରକୁରିଟା ନୁହଁ ଆମର ବାଡ଼େଇଦବ ଦେଖିକି ହଁ ବାଡ଼େଇଦବ ଏ ଡରି ଯାଉଛି ଦେଖେ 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 ମାରିଦେବ ତାକୁ ଏ ତୋ ଘରୁ କିଏ ପଳେଇ ଆଇଛି ମମି ଇଏ ଗଲା ଏଇ ତୋ ଘରୁ କିଏ ପଳେଇ ଆଇଛି କେମିତି ଘର ଜାଣିଦେଲା ଆମର ଉପରକୁ ପଳେଇ ଆଇଛି ପୁରା
ଏଇଟା କାଣ ଥିଲି ସେଦିନ ହଁ ପଳେଇ ଆସିଥିଲା ଆଉଥରେ ଆମେ ରୋଷେଇ ଘରେ ପାଶେ ନା ମୁଁ ଚିଙ୍କିର ଘରେ ଛାଡ଼ ତାକୁ ଛାଡ଼େ ସେ ବୁଲୁ କୁଆଡ଼େ ଯିବ ଏଇଠୁ ତିକା ଯିବ ଦିଅଙ୍କର ଦିଆ ହେଇଛି ବିସ୍କେଟ୍ ଦଉନୁ ଏଇଟା ବିସ୍କୁଟ୍ ଖାଇବୁ ମାମା ଦେଲା ବିସ୍କୁଟ୍ ଖାଇବୁ ଏମିତି ହଉଛି ଦେଖୁଛୁ ନା ନାଇଁ ତୁ ବିସ୍କୁଟ୍ ଖା ତାକୁ ଡରି ଯାଉଛି ତୁ ବିସ୍କୁଟ୍ ଖା ନାଇଁ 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 ଡରୁକୁରି ଆମର ନା ଦେଖୁନୁ ଦେଖୁନୁ କେତେ ଡର ତାକୁ ଦେଖୁଛୁ ନା ନାଇଁ ନାଇଁ ଜଗିଛି ତାକୁ ରଖିଲେ ହବ ଯେ ଇଏ ମାରାମାରି ହେଇଯିବେ ଦୁଇ ଜଣ ଯାକ ନହେଲେ ରଖିବାକୁ କ'ଣ ଅଛି ବାଡ଼ିଆ ପିଟା ଏବେ ଦେଖୁନୁ ଇଏ କେମିତିଆ ହେଉଛି ଦେଖୁଛୁ ଟିକୁ ଚାଲ ତତେ ରୁମ୍କୁ ନେଇଯିବି ମୁଁ ଚା ଇଏ ତାର ଏଇଠି ବଇଛି ଇଏ ଡର କରି ଖାଲି ଖୋଜି ଖୋଜି ବସିଛି ତାକୁ ନାଇଁ ନାଇଁ ଇଏ କାମୁଡ଼ି ଦଉଛି ତାକୁ ରାମ୍ପି ଦଉଛି ଗଲା ତୋର ସାଙ୍ଗ ଯା ଡରକୁରି ଡରକୁରି ଯା ଇଏ ବସି ପଡ଼ିଲା ସେ ଘରୁ ପଳେଇଲା ନା ଇଏ ନା ବସିଲା ସନ୍ତୁଳା କରୁ ବଟର ଡାଲି ଘାଣ୍ଟ କହୁଥିଲୁ କରିବୁ ବୋଲି ତ ଏଠି ମାମା କଖାରୁ ଫୁଲ ଭଜା ପାଇଁ ବ୍ୟାଟର ରେଡ଼ି କରୁଛି ଆରାରୁଟ ପାଉଡ଼ର ବେସନ ହଳଦୀ ଲଙ୍କା ପାଉଡ଼ର ଲୁଣ ସବୁ ମିଶେଇକି ଗୋଟେ ମସ୍ତରେ ବ୍ୟାଟର ତିଆରି କରୁଛି ପକେଇଦେ
କାତି ନୁହ କାତିବ ଜୋର କଲେ କାତିବ ଭାତ ଡାଲି କଖାରୀ ଭଜା କଲରା ଭଜା କାକୁଡ଼ି ସନ୍ତୁଳା।